ଓଡ଼ିଶା ସରକାର ଚାଷୀ ବଞ୍ଚାଅ ଚାଷ ବଞ୍ଚାଅ ବୋଲି ନାରା ଦେଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ କଲ୍ୟାଣପୁର ପଞ୍ଚାୟତର ଢାୱା ଗାଁରେ 80ରୁ 90 ପରିବାର ଚାଷୀ ପରିବାରକୁ ନେଇ ମାଗୁ ସାହୁ ବସବାସ କରନ୍ତି। ଗୋଟେ ପଟେ ଉନ୍ନତି ଧରଣର ଚାଷ କିପରି ଚାଷୀ କରିପାରିବ କହୁଥିବା ସମୟରେ ଅନ୍ୟପଟେ ଚାଷ ବିଲକୁ ପାଣି ମିଳୁନି, ଯାହାଫଳରେ କି ଚାଷ ହୋଇପାରୁନି। ବର୍ଷ ବର୍ଷ ଧରି କେନାଲ ସଫା ହୋଇପାରୁନି କି ମାଟି କଢ଼ା ହୋଇପାରୁନି, ତ ସେଥିପାଇଁ ଚାଷ ଜମିକୁ ପାଣି ମଧ୍ୟ ଯୋଗାଇ ଦିଆଯାଇପାରୁନି, ଯାହାଫଳରେ ଚାଷୀ କୂଳ ହତାଶ ହୋଇଯାଉଛନ୍ତି ଏବଂ ବାହାରକୁ ଦାଦନ ଶ୍ରମିକ ହୋଇକି ଯାଉଛନ୍ତି। ଆପଣଙ୍କର ଯେଉଁ କେନାଲ କ'ଣ ସମସ୍ୟା ଅଛି? ମୋର କେନାଲ ସମସ୍ୟା କ'ଣ, ଆମର ବର୍ତ୍ତମାନ ମୁଗ ମୁଁ 2-3 ଏକର ଖଣ୍ଡେ ବୁଣିଛି, ସିଆଡ଼େ ପନିପରିବା ଫସଲ, କୋବି ଫସଲ, ବାଇଗଣ ଫସଲ ଆଉ ବିଲାତି ମାନେ ଏଗୁଡ଼ା ଅଗଡ଼ ବଗଡ଼ ଫସଲ ଛୁଡ଼ାଇ କରିଛି। ବର୍ତ୍ତମାନ ଆମ ଗାଁରେ ବୋରିଂ ସିଷ୍ଟମ ନାହିଁ ନା, ମାନେ କୌଣସି ସିଷ୍ଟମ ନାହିଁ, ସିଆଡ଼େ ପନିପରିବା ସବୁ ମରୁଛି। ଦ୍ୱିତୀୟରେ ମୁଗ ଚାଷ ବି ସିଏ ବି ସବୁ ମରୁଛି। ଦ୍ୱିତୀୟରେ ଆମର କେନାଲ ସଫା ହେଉନାହିଁ ନା, ମାନେ ଖୋଳା ହେଉନାହିଁ ନା, କିଛି ହେଉନାହିଁ, ତେଣୁକରି କେନାଲରେ ପାଣି ଠୋପେଇ ଆସୁନାହିଁ। ଇଆଡ଼େ ଗୋରୁ ଗାଈ ମେଣ୍ଢା ଛେଳି ମଣିଷ ସବୁ ଜୀବଜନ୍ତୁ ସମସ୍ତେ ବି ମରୁଛନ୍ତି ମାନେ ପାଣି ଆହାରରେ। ବର୍ତ୍ତମାନ ଆଜ୍ଞା ଆମର ପାଣି ସମସ୍ୟା, ଆମ 5 ଖଣ୍ଡି ଗାଁର ମାନେ ପାଣି ସମସ୍ୟା ପୁରା ବାର ବହୁତ ଅଭାବ ପୁରା ବାହାରେ। କେନାଲ ଠା ଠାଏ ପୋତି ହୋଇଯାଇଛି, ଗୋଟେ ଗୋଟେ ତା'ର ମଇଁଷି ଗଡ଼ିକି ସିଏ ବି ମାନେ ଇଏ ହେଇଛି, ପୋତି ହୋଇଛି, ତଳ ହୋଇଛି, ଅମରି ଗଛ ହୋଇଛି, ଯାହାଫଳରେ କି ପାଣିଟା ଠିକ୍ ଭାବେ ଯାଇପାରୁନି ଆଉ ପାଣି ନ ଯାଇପାରିବାରୁ ଧାନ ବିଲରେ ପାଣି ଠିକ୍ ସେ ମାଡ଼ିପାରୁନି। ଯେଉଁ କେନାଲ ଅଛି କେନାଲରେ ଛୋଟ ଠିକ୍ ଜାଗାରେ ବସିନି, ଯାହାଫଳରେ ଲୋକ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ବିଲ ମରିଯାଉଛି, ଫସଲ ବି ହୋଇପାରୁନି ଆଉ ଫସଲ ନ ହୋଇପାରିବାରୁ ଅଧେ ମରିଯାଉଛି, ମରିବାରୁ ଗାଈକୁ ଖାଇଯାଉଛନ୍ତି ସେକୁ, ତେଣୁକରି ପାଣି କେମିତି ଆସିବ ସେଥିପାଇଁ ଆମେ ବାରମ୍ବାର ସରକାର ପାଖରେ ଡିମାଣ୍ଡ କଲେ ବି ଆମର କଥା କେହି ଶୁଣୁନାହାନ୍ତି, ଯାହାଫଳରେ କି ଚାଷୀ କୂଳ ହତାଶ। ଆମର ସରକାର ତ ବର୍ତ୍ତମାନ ଆମ ସରକାରକୁ ଆମେ ଯଦି ଜଣାଉଛେ, ଆମେ କଲେକ୍ଟର ପାଖକୁ ଯାଇଯାଇ କଲେକ୍ଟର ପାଖକୁ ଯିବୁ କି ଆମ ବିଡିଓଙ୍କ ପାଖକୁ ଯିବୁ କି ଧର ଆମ MLA ପାଖକୁ ଯିବୁ, ବର୍ତ୍ତମାନ ସିଏ ଆମ କଥା କେହି ଶୁଣିବାର ନାହିଁ କି ଆମ ପସନ୍ଦ ଆମ କଥାକୁ କିଛି ବି ଖାତିରି କରିବାର ନାହିଁ। ଆଉ ଆପଣମାନେ ଦେଖିଲେ ଢାୱା ଗାଁରେ ପାଣି ବିନା ଚାଷ ହୋଇପାରୁନି, ବର୍ଷ ବର୍ଷ ଧରି କେନାଲ ସଫା ହୋଇପାରୁନି କି ମାଟି କଢ଼ା ହୋଇପାରୁନି, ଏହାର କେମିତି ସ୍ଥାୟୀ ପ୍ରତିକାର ହୋଇପାରିବ? ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର ସୁରେଶ ଚନ୍ଦ୍ର ଦଳାଇ, ତାଙ୍କ ନମ୍ବର ହେଉଛି 9431313778ରେ ଫୋନ୍ କରନ୍ତୁ ଏବଂ ପ୍ରେସର ପକାନ୍ତୁ ଯେପରିକି ସେ ଏରିଆରେ ପାଣିର ବ୍ୟବସ୍ଥା ହୋଇପାରିବ ଏବଂ ଚାଷ ହୋଇପାରିବ। ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।